ବ୍ଲଡ୍ ନଟ୍ ଇଜ୍ ଏ ପ୍ଲେ ବାଇ ଆଥଲ୍ ଫୁଗାର୍ଡ଼। ଆଥଲ୍ ଫୁଗାର୍ଡ଼ ଜଣେ ସାଉଥ୍ ଆଫ୍ରିକାନ୍ ରାଇଟର, ନୋଭେଲିଷ୍ଟ, ଆକ୍ଟର ଆଉ ଡିରେକ୍ଟର ଥିଲେ। ଫୁଗାର୍ଡ଼ଙ୍କର ଏହି ପ୍ଲେ 1961ରେ ସାଉଥ୍ ଆଫ୍ରିକାର ଜୋହାନେସବର୍ଗରେ ପରଫର୍ମ ହୋଇଥିଲା। ଏହାର ପ୍ରିମିୟର ପରେ ଏହି ପ୍ଲେକୁ ସାଉଥ୍ ଆଫ୍ରିକାରେ ବ୍ୟାନ୍ କରାଯାଇଥିଲା, କାହିଁକିନା ଏହି ପ୍ଲେରେ ରେସିସିଜମ୍, ଆପର୍ଥେଡ୍ ପିରିୟଡ୍ ପରି ବହୁତ ସାରା କଣ୍ଟ୍ରୋଭର୍ସିଆଲ ଇସ୍ୟୁଜ୍କୁ ପ୍ରେଜେଣ୍ଟ କରାଯାଇଥିଲା। ଆପର୍ଥେଡ୍ର ଅର୍ଥ ହେଉଛି ବର୍ଣ୍ଣ ବିଦ୍ୱେଷ ଅଥବା ବର୍ଣ୍ଣ ବୈଷମ୍ୟ ନୀତି, ଯାହାକି 1948 1990 ପର୍ଯ୍ୟନ୍ତ ସାଉଥ୍ ଆଫ୍ରିକାରେ ଚାଲିଥିଲା। ଏହି ନୀତି ଯୋଗୁଁ ସାଉଥ୍ ଆଫ୍ରିକାରେ ରହୁଥିବା ବ୍ଲାକ୍ମାନେ ସେମାନଙ୍କ ନିଜ ଦେଶରେ ଶୋଷଣର ଶିକାର ହେଉଥିଲେ। ବ୍ଲାକ୍ମାନଙ୍କୁ ସେମାନଙ୍କୁ ବେସିକ୍ ରାଇଟ୍ ମଧ୍ୟ ମିଳୁନଥିଲା, ନିଜ ଦେଶର ଶାସନରେ ମଧ୍ୟ ସେମାନେ ଭାଗ ନେଇପାରୁନଥିଲେ। ହ୍ୱାଇଟ୍ମାନେ ବ୍ଲାକ୍ମାନଙ୍କୁ ଇନଫିରିୟର ବୋଲି ମାନୁଥିଲେ, ଆଉ ସେ ଟାଇମ୍ରେ ବହୁତ ସାରା ନିୟମ ଏମିତି ଥିଲା ଯାହାକି ବ୍ଲାକ୍ମାନଙ୍କ ପାଇଁ ବହୁତ ହି କଷ୍ଟଦାୟକ। ହ୍ୱାଇଟ୍ମାନଙ୍କ ପାଇଁ ଥିବା ସ୍କୁଲ, କ୍ଲବ, ହସ୍ପିଟାଲ, ଆମ୍ବୁଲାନ୍ସ, ରେଷ୍ଟୁରାଣ୍ଟ, ହୋମ୍ଲ୍ୟାଣ୍ଡ, ଏସବୁରେ ବ୍ଲାକ୍ମାନଙ୍କର ପ୍ରବେଶ ନିଷେଧ ଥିଲା। ବ୍ଲାକ୍ମାନଙ୍କ ପାଇଁ ମଧ୍ୟ ଅଲଗା ସ୍କୁଲ, କ୍ଲବ, ହସ୍ପିଟାଲ ଆଉ ହୋମ୍ଲ୍ୟାଣ୍ଡ ଥିଲା, କିନ୍ତୁ ସେଠାରେ ବହୁତ ପୁଅର ଫ୍ୟାସିଲିଟି ଥିଲା। ଆହୁରି ମଧ୍ୟ ଏମିତି ନିୟମ ଥିଲା କି ବ୍ଲାକ୍ ଆଉ ହ୍ୱାଇଟ୍ମାନେ ପରସ୍ପର ମଧ୍ୟରେ ମ୍ୟାରେଜ୍ କରିପାରିବେ ନାହିଁ। ଏହି ପ୍ଲେରେ ସେହି ଆପର୍ଥାଇଡ୍ ଟାଇମ୍ର ସୋସାଇଟିକୁ ଦେଖାଯାଇଛି। ଏହି ପ୍ଲେର ଷ୍ଟୋରୀ ଦୁଇ ଭାଇଙ୍କ ଉପରେ ବେସ୍ ଅଛି। ଏହି ପ୍ଲେର ଥିମ୍ ହେଉଛି ରେସିସିଜିମ୍, ପଭର୍ଟି, କ୍ୟାପିଟାଲିଜିମ୍, ଆଇଡେଣ୍ଟିଟି ଆଉ ବ୍ରଦରହୁଡ଼। ପ୍ଲେର ସେଟିଂ ରଖାଯାଇଛି କଟଷ୍ଟେନ୍ରେ, ଯାହାକି ପୋର୍ଟ ଏଲିଜାବେଥରେ ଅବସ୍ଥିତ। ଆଉ ଏହି ଏଣ୍ଟାୟାର ପ୍ଲେର ଆକ୍ସନ୍ ଗୋଟିଏ ରୁମ୍ରେ ଆରମ୍ଭ ହୋଇ ସେହି ରୁମ୍ରେ ଶେଷ ହୋଇଯାଇଛି। ପ୍ଲେରେ ଟୋଟାଲି 7ଟି ସିନ୍ ଅଛି। ପ୍ଲେର ପ୍ରୋଟାଗୋନିଷ୍ଟ ହେଉଛନ୍ତି ମୋରିସ୍ ଆଉ ଜାକାରିଆ। ଜାକାରିଆ ଆଉ ମୋରିସ୍ ହେଉଛନ୍ତି ହାଫ୍ ବ୍ରଦର୍ସ। ସେମାନଙ୍କର ମଦର୍ ସେମ୍, କିନ୍ତୁ ଫାଦର୍ ଅଲଗା ଅଲଗା। ଜାକାରିଆ ହେଉଛି ବ୍ଲାକ୍ ଆଉ ମୋରିସ୍ ହେଉଛି ହ୍ୱାଇଟ୍। ଜାକାରିଆ ଗୋଟେ ପାର୍କରେ ଆଜ୍ ଏ ଗେଟ୍ କିପର କାମ କରେ, ଆଉ ମୋରିସ୍ ଜାକାରିଆର ଘରର ସବୁ କାମ କରେ। ଦୁହେଁ କଷ୍ଟେନ୍ରେ ଗୋଟେ ରୁମ୍ରେ ରୁହନ୍ତି। ମୋରିସ୍ ନିଜ ଫ୍ୟୁଚର୍କୁ ନେଇ ବହୁତ କନ୍ସିୟସ୍ ଥାଏ। ସିଏ ଜାକାରିଆ ସହ ମିଶି ଗୋଟେ ଫାର୍ମ ଓପନ୍ କରିବାକୁ ଚାହେଁ, ଆଉ ଜାକାରିଆର ସବୁ ମନିକୁ ସେ ସେଭ୍ କରେ। ବଟ୍ ଜାକାରିଆ ନିଜ ଫ୍ୟୁଚର୍କୁ ନେଇ ଏତେ ସିରିୟସ୍ ନଥାଏ। ସିଏ ଏନି ଟାଇମ୍ ନିଜ ପୁରୁଣା ଦିନ ବନ୍ଧୁ ମିନି ଆଉ ନିଜ ଏକ୍ସ ଗର୍ଲଫ୍ରେଣ୍ଡ କୋନି କଥା ମନେ ପକାଏ। ମୋରିସ୍ ଯେତେବେଳେ ତାକୁ ଫାର୍ମ ଓପନ୍ କରିବା କଥା କହେ, ସିଏ ଏନି ଟାଇମ୍ ମିନି, କୋନି ଆଉ ତାଙ୍କ ସହିତ ସ୍ପେଣ୍ଡ କରିଥିବା ଗୁଡ୍ ଟାଇମ୍ ବିଷୟରେ କହେ। ସିଏ ବାସ୍ ସବୁବେଳେ ଆଇ ୱାଣ୍ଟ ଏ ଓମେନ୍ ବୋଲି କହେ। ଏସବୁ ଦେଖି ମୋରିସ୍ ଜାକାରିଆକୁ ଗୋଟେ ପେନ୍ ପଲ୍ ରଖିବାକୁ କହେ, ଯାହା ସହିତ ଜାକାରିଆ ଲେଟର୍ ଦ୍ୱାରା କଥା ମଧ୍ୟ ହୋଇପାରିବ ଆଉ ତାକୁ ଫ୍ରେଣ୍ଡ ମଧ୍ୟ ମିଳିଯିବ। ତାପରେ ମୋରିସ୍ ଗୋଟେ ନ୍ୟୁଜ୍ ପେପର ଆଣେ, ଯେଉଁଥିରେ କିଛି ଓମେନ୍ମାନେ ପେନ୍ ପଲ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଇଥାନ୍ତି। ତାପରେ ସେମାନେ ଇଥେଲ ନାମକ ଗୋଟେ ଝିଅକୁ ଚୁଜ୍ କରନ୍ତି ଆଉ ତା ପାଖକୁ ଲେଟର୍ ଲେଖିକି ତା ଫଟୋ ମାଗନ୍ତି। ଇଥେଲ ସେଇ ଲେଟର୍ର ରିପ୍ଲାଏ ଦିଏ ଆଉ ନିଜ ଫଟୋ ମଧ୍ୟ ଦିଏ। ଇଥେଲ ଫଟୋ ଦେଖିକି ଜାକାରିଆ ବହୁତ ଇମ୍ପ୍ରେସ୍ ହୋଇଯାଏ, କିନ୍ତୁ ମୋରିସ୍ ଜାକାରିଆକୁ ୱାର୍ନ କରେ କି ଇଥେଲ ହ୍ୱାଇଟ୍ ଆଉ ତା'ଠାରୁ ଦୂରେଇ ରହିବା ଜାକାରିଆ ପାଇଁ ଭଲ, କାହିଁକିନା ସେ ଟାଇମ୍ରେ ବ୍ଲାକ୍ ଆଉ ହ୍ୱାଇଟ୍ମାନେ ଫ୍ରେଣ୍ଡ ମଧ୍ୟ ହୋଇପାରିବେ ନାହିଁ ଏପରି ନିୟମ ଥିଲା। କିନ୍ତୁ ଜ୍ୟାକ୍କୁ ଇଥେଲ ବହୁତ ପସନ୍ଦ ଆସିଯାଇଥିଲା ଆଉ ସିଏ ତାକୁ ହରାଇବାକୁ ଚାହୁଁନଥିଲା। ଇଥେଲର ଚିଠି ପଢ଼ି ଜ୍ୟାକ୍ ଆଉ ମୋରିସ୍ ଜାଣିବାକୁ ପାଇଲେ କି ଇଥେଲର ଗୋଟେ ବ୍ରଦର ଅଛି ଯାହାର ନେମ୍ କର୍ନିଲିୟସ୍, ଆଉ ସିଏ ଜଣେ ପୋଲିସମ୍ୟାନ୍। ମୋରିସ୍ ଜ୍ୟାକ୍କୁ ପୁଣି ଥରେ ୱାର୍ନ କରେ, କିନ୍ତୁ ଜ୍ୟାକ୍ କିଛି ବି ଶୁଣେ ନା। ତାପରେ ଜ୍ୟାକ୍କୁ ଇଥେଲ ଆଉ ଗୋଟେ ଲେଟର୍ ଲେଖି କହେ ସିଏ ତା ସହ ମିଟ୍ କରିବାକୁ ଚାହୁଁଛି। ମୋରିସ୍ ସେ ଲେଟର୍ ପଢ଼େ ଆଉ ଜ୍ୟାକ୍କୁ ବହୁତ ପାର୍ଟି କରିବାକୁ ଲାଗେ। ଜ୍ୟାକ୍ ମଧ୍ୟ ବହୁତ ଟେନ୍ସ ହୋଇଯାଏ ଆଉ ତାପରେ ସେ ମୋରିସ୍କୁ ରିକ୍ୱେଷ୍ଟ କରେ କି ତା ବଦଳରେ ସିଏ ଯାଇକି ଇଥେଲକୁ ଦେଖା କରୁ। ପ୍ରଥମେ ତ ମୋରିସ୍ ରାଜି ହୁଏ ନାହିଁ, କିନ୍ତୁ ଜ୍ୟାକ୍ର ବହୁତ ରିକ୍ୱେଷ୍ଟ ପରେ ମୋରିସ୍ ରାଜି ହୋଇଯାଏ। ତାପରେ ଜ୍ୟାକ୍ ନିଜର ସବୁ ସେଭିଂକୁ ନେଇ ସପିଂ କରେ ଆଉ ମୋରିସ୍ ପାଇଁ ହ୍ୱାଇଟ୍ମାନେ ଯେମିତି ଡ୍ରେସ୍ ପିନ୍ଧନ୍ତି ସେହିପରି ସବୁ କ୍ଲଥ୍ ଆଉ ଆସେସୋରିଜ୍କୁ ନେଇ ଆସେ। ଜାକାରିଆ ଯେତେବେଳେ ମୋରିସ୍କୁ ସେଇ ଡ୍ରେସ୍କୁ ଟ୍ରାଏ କରିବାକୁ କହେ, ମୋରିସ୍ ସେତେବେଳେ ପୁରା ଡିଫରେଣ୍ଟ ବିହେଭ୍ କରେ। ଡ୍ରେସ୍ ପିନ୍ଧି ସାରିଲା ପରେ ସେ ଜ୍ୟାକ୍କୁ ନିଗର ବୋଲି କହିଦିଏ। ଏହି ନିଗର ୱାର୍ଡ଼ଟି ବହୁତ ହି ଅଫେନ୍ସିଭ୍ ୱାର୍ଡ଼ ଆଉ ଜାକାରିଆ ଏହା ଶୁଣିକି ସକ୍ ହୋଇଯାଏ। ତାପରେ ମୋରିସ୍ ନିଜ ଭୁଲ ଜାଣିପାରେ ଆଉ ଜାକାରିଆକୁ ସରି କହେ। ମୋରିସ୍ ନିଜ ଭାଇ ସହ ଏମିତି ବ୍ୟବହାର କରିଥିବାରୁ ତାକୁ ବହୁତ ଖରାପ ଲାଗେ ଆଉ ସେ ବହୁତ ମେଣ୍ଟାଲି ଡିପ୍ରେସ୍ ହୋଇଯାଏ।
तापरे से जैक रो घर छाड़ीबा को निष्पत्ति निए। जितेबले से निजरो सब जिनसपत्र पैकिंग करी घरु बाहर थाए सेतेबले जैक कासिता को अटके दिए आउ इथेल पाकरु आसीथिबा आउ गोटे चिट्ठी को पढ़ीबा को दिए। मोरिस से लेटर को पढ़े आउ जैक को कहे कि इथेल ला म्यारेज ठीक हो जाइछि आउ सी जैक सह देखा करि पारिबनी। तापरे से माने रियलाइज कले कि से निजो सेविंग को गोटे झियो पाए सारी कि बहुत बड़ भूल कले। इथेल ला न आसीबा कथा सुनी जैक आउ मोरिस बहुत आश्वस्ति पांती आउ तापरे जैक मोरिस को कहे से सूट को आउ थरे पिंधिया पाए। आउ तापरे से माने गोटे गेम खेलंती जेउं थरे मोरिस बने व्हाइट मैन आउ जैक बने ब्लैक मैन। किंतु गेम खेलु खेलु दुहिं का भितरे वर्बल फाइट हो जाए आउ दुहें दुहिं को ऑफेंसिव वर्ड रे गाली दियंती। तापरे जैकरिया आउ मोरिस रियलाइज कले कि एटा जस्ट गेम। तापरे से माने साइलेंट हे गले आउ एई थरे एई प्लेटा शेष हो जाए। एही प्ले ब्लड नट रो अर्थ हेउची रक्तर गंठी अर्थात रक्तर संपर्क। जैक आउ मोरिस दुहे कलर रे अलग होई थाई परंती किंतु सेमानक मध्यरे थिबा जो ब्लड नट केबे भी सेमानक अलग हेबा को देबनी।